ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆମର ଆଜିର ଏଇ ସାମାଜିକ ପିରିୟଡକୁ ସ୍ୱାଗତ କରୁଛି। ପିଲାମାନେ, କେମିତି ଅଛ ତୁମେ ମାନେ? ଆଶା କରୁଛି ତୁମେ ସମସ୍ତେ ଘରେ ଭଲରେ ଥିବ, ଖୁସିରେ ରହିଥିବ ଆଉ ସୁରକ୍ଷିତ ରହିଥିବ। ଆମେ ଗତ କ୍ଲାସରେ ପଢିଥିଲେ ଭାରତର ବିଚିତ୍ର ବିଦ୍ୟା। ତାକୁ ଆମେ ଅଧା ପଢି ଦେଇଥିଲେ। ଭାରତର ବିଦ୍ୱାନ ମାନଙ୍କ ବିଷୟରେ ଆମେ ପଢୁଥିଲେ। ଆମେ ଚରକଙ୍କ ପର୍ଯ୍ୟନ୍ତ ପଢିଥିଲେ। ଆଜି ପଢିବା ଶ୍ରୀ ଚୈତନ୍ୟଙ୍କ ବିଷୟରେ ପଢିବା। ଏଇଟା ଅଛି ଆମର ପୃଷ୍ଠା 44 ପୃଷ୍ଠାରେ। ସମସ୍ତେ ବାହାର କର, 44 ପୃଷ୍ଠା। ଶ୍ରୀ ଚୈତନ୍ୟ ବଙ୍ଗ ପ୍ରଦେଶରେ ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ। ସେ ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ। ପଶ୍ଚିମବଙ୍ଗର ନବଦ୍ୱୀପ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ତାଙ୍କ ନାମ ଥିଲା ନିମାଇ। ହେଲା, ତାଙ୍କର ନାମ ପ୍ରଥମେ ଥିଲା ନିମାଇ। ସେ ତାଙ୍କର ମାଙ୍କ ଅନୁମତି ନେଇ ସେ ଯାଇଥିଲେ, ସନ୍ନ୍ୟାସ ଗ୍ରହଣ କରିଥିଲେ। ଯେତେବେଳେ ସେ ସନ୍ନ୍ୟାସ ଗ୍ରହଣ କରିଦେଲେ, ସନ୍ନ୍ୟାସୀ ହେଇଗଲେ, ତାଙ୍କ ନାଁ ହେଇଗଲା ଶ୍ରୀ ଚୈତନ୍ୟ। ହେଲା, ତାପରେ ଦେଖିବା, ରାଜା ପ୍ରତାପ ରୁଦ୍ର ଦେବଙ୍କ ସମୟରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥିଲେ ଆଉ ସେଇଠାରେ ସବୁଦିନ ପାଇଁ ରହିଯାଇଥିଲେ। ଶ୍ରୀ ଚୈତନ୍ୟ ତାଙ୍କର ଶିଷ୍ୟମାନଙ୍କ ସହିତ କୀର୍ତ୍ତନ କରି ବୈଷ୍ଣବ ଧର୍ମର ପ୍ରଚାର କରୁଥିଲେ। ସେ କୀର୍ତ୍ତନରେ ବିହ୍ୱଳ ହୋଇ ଅଜସ୍ର ଭକ୍ତ ତାଙ୍କର ଅନୁଗାମୀ ହୋଇଥିଲେ। ଶ୍ରୀ ଚୈତନ୍ୟଙ୍କ ସମୟରେ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରଚାର ଆଉ ପ୍ରସାର ଘଟିଥିଲା। ଶ୍ରୀ ଚୈତନ୍ୟଙ୍କ ସମୟରେ ଆମର ବୈଷ୍ଣବ ଧର୍ମର ପ୍ରଚାର ଘଟିଥିଲା। ତାଙ୍କର ଓଡ଼ିଶା ପ୍ରତି ତଥା ଶ୍ରୀ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଦେଖି ତାଙ୍କ ଶିଷ୍ୟମାନେ ତାଙ୍କୁ ଶ୍ରୀକ୍ଷେତ୍ର ଠାରେ ଛାଡିକି ନିଜେ ବୃନ୍ଦାବନ ପଳାଇଥିଲେ। ହେଲା? ଏବେ ପଢିବା ଆମେ ଶଙ୍କର ଦେବଙ୍କ ବିଷୟରେ। ଶଙ୍କର ଦେବ ଆସାମରେ 1449 ମସିହାରେ ଜନ୍ମ ହୋଇଥିଲେ। 23 ବର୍ଷ ବୟସରେ ସେ ଜଣେ ସଂସ୍କୃତ ବିଦ୍ୱାନ ଭାବରେ ଜଣାଶୁଣା ହୋଇଯାଇଥିଲେ। ସେ କୃଷ୍ଣଙ୍କର ଭକ୍ତ ଥିଲେ। ସେ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ କୃଷ୍ଣଙ୍କ ଉପରେ ବହୁତ ସୁନ୍ଦର ସୁନ୍ଦର ଭଜନ ସବୁ ଲେଖୁଥିଲେ। ସେ ତାଙ୍କର ଗୁରୁ କାଣ୍ଡଲି ଆଉ ତାଙ୍କ ଶିଷ୍ୟ ରାଜଦୀପଙ୍କୁ ନେଇ ଭାରତର ବିଭିନ୍ନ ସ୍ଥାନ ସବୁ ଭ୍ରମଣ କରୁଥିଲେ। ତାପରେ ଯେତେବେଳେ ସେ ଫେରିଥିଲେ ଭାରତକୁ, ସେ କୃଷ୍ଣ ଓ ବିଷ୍ଣୁଙ୍କୁ ପୂଜା କରୁଥିବା ତାଙ୍କୁ ବୈଷ୍ଣବ ଧର୍ମ କୁହାଯାଏ। ଶଙ୍କର ଦେବ ମଧ୍ୟ ଜଣେ ବୈଷ୍ଣବ ପ୍ରେମୀ ଥିଲେ। ତାପରେ ନିଜ ଘରକୁ ଫେରି ସେ ଗୋଟିଏ କୃଷ୍ଣ ମନ୍ଦିର ଗ୍ରହଣ କରିଥିଲେ। ଯେହେତୁ ସେ କୃଷ୍ଣକୁ ବହୁତ ଭଲ ପାଉଥିଲେ, ସେ ଯେତେବେଳେ ତାଙ୍କ ଗୁରୁ ଆଉ ଶିଷ୍ୟଙ୍କୁ ନେଇକି ଭାରତ ଭ୍ରମଣ କଲେ, ତାପରେ ଫେରିଲେ, ଫେରିକି ଆସି ସେ ଗୋଟେ କୃଷ୍ଣ ମନ୍ଦିର ତିଆରି କରିଥିଲେ। ତାଙ୍କର କୃଷ୍ଣ ଭଜନ କୀର୍ତ୍ତନ ଯୋଗୁଁ ସେ ଖୁବ ଜନପ୍ରିୟ ହୋଇଯାଇଥିଲେ। ସେ ଭାଗବତ ଆଉ ପୁରାଣର କେତେକ ଗଳ୍ପ ମଧ୍ୟ ଲେଖିଛନ୍ତି। ସେ ସମୟର ଜଣେ ଭକ୍ତ କବି ଭାବରେ, ସେ ଯେହେତୁ ଭକ୍ତି ଗୀତ ସବୁ ଲେଖୁଥିଲେ, ସେ ସମୟରେ ସେ ଭକ୍ତ କବି ଭାବରେ ପରିଚିତ ଥିଲେ। ତାଙ୍କ ରାଜ୍ୟ ଆସାମକୁ ବର୍ମାର ରାଜା ଦଖଲ କରିନେଲେ। ତାଙ୍କରି ଶାସନ କାଳରେ ରାଜା ଓ କେତେକ ସ୍ଥାନୀୟ ଲୋକମାନେ ଶକ୍ତିକୁ ପୂଜା କରୁଥିଲେ। ଇଏ ଥିଲେ କୃଷ୍ଣ ଭକ୍ତ। ଯେତେବେଳେ ବର୍ମା ରାଜା ତାଙ୍କର ଆସାମକୁ ଦଖଲ କରିନେଲେ, ସେଇ ସମୟରେ କେତେକ ଲୋକ ଆଉ ସ୍ଥାନୀୟ ଲୋକମାନେ ଶକ୍ତି ମାନେ ମାଙ୍କୁ ପୂଜା କରୁଥିଲେ। ତ ଇଏ ଯେତେବେଳେ କୃଷ୍ଣ ଭକ୍ତ ଥିଲେ, ସେମାନେ ଯେତେବେଳେ ମାଙ୍କୁ ପୂଜା କରୁଥିଲେ, ସେମାନେ ଶଙ୍କର ଦେବଙ୍କୁ ବିରୋଧ କରିଥିଲେ, ଯାହା ଫଳରେ ସେ ତାଙ୍କର ରାଜ୍ୟ ଛାଡିକି ପଳେଇ ଆସିଥିଲେ। ତାପରେ ଦେଖିବା ଆମେ ତୁଳସୀ ଦାସଙ୍କ ବିଷୟରେ। ଉତ୍ତର ପ୍ରଦେଶରେ 1543 ମସିହାରେ ତାଙ୍କର ଜନ୍ମ। କାହାଙ୍କର? ତୁଳସୀ ଦାସଙ୍କର। ଜନ୍ମ ପରେ ସେ ତାଙ୍କ ପିତାମାତାଙ୍କୁ ହରାଇ ଦେଇଥିଲେ। କାଶୀନଗରରେ ଗୁରୁ ଶେଷ ସନାତନଙ୍କ ନିକଟରେ ସେ 15 ବର୍ଷ ପର୍ଯ୍ୟନ୍ତ ବିଦ୍ୟା ଲାଭ କରିଥିଲେ। ତାପରେ ଯେତେବେଳେ ସେ ଘରକୁ ଫେରିଲେ, ସେ ରତ୍ନାବଳୀଙ୍କୁ ବିବାହ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ରତ୍ନାବଳୀ। କଥାରେ ଅଛି ଯେ ସେ ରତ୍ନାବଳୀଙ୍କ କଥାରେ ଶ୍ରୀ ରତ୍ନାବଳୀ ତାଙ୍କୁ କହିଥିଲେ ଶ୍ରୀରାମଙ୍କୁ ଭକ୍ତି କରିବା ପାଇଁ। ତେଣୁ ସେ ତାଙ୍କରି କଥାରେ ଘର ଛାଡିଥିଲେ ଆଉ ଶ୍ରୀରାମଙ୍କୁ ଭକ୍ତି କରିଥିଲେ ବା ତପସ୍ୟା କରି ଜ୍ଞାନ ଲାଭ କରିଥିଲେ। ସେ ରାମାୟଣକୁ ସ୍ଥାନୀୟ ହିନ୍ଦୀ ଭାଷାରେ ଅତି ସରଳ ଭାବରେ ଲେଖିଥିଲେ। ସେ ଯୋଉ ରାମାୟଣକୁ ହିନ୍ଦୀ ଭାଷାରେ ସରଳ ଭାବରେ ଲେଖିଥିଲେ, ତାର ନାମ ହଉଛି ରାମଚରିତ ମାନସ। ଆମେ ଜାଣିଛେ ରାମାୟଣ ସଂସ୍କୃତ ଭାଷାରେ ଲେଖା ହୋଇଥିଲା। ସେ ତାକୁ ରାମଚରିତ ମାନସକୁ ହିନ୍ଦୀ ଭାଷାରେ ଲେଖିଥିଲେ। ସେହିଦିନ ଠାରୁ ଉତ୍ତର ପ୍ରଦେଶର ଘରେ ଘରେ ଲୋକମାନେ ଏହାକୁ ଏବେ ମଧ୍ୟ ଗାଉଛନ୍ତି। ଏହା ଅତ୍ୟନ୍ତ ଲୋକପ୍ରିୟ ଅଟେ। ଭାରତ ବର୍ଷର ଭକ୍ତି ରଚନା ଉପରେ ରାମଚରିତ ମାନସକୁ ଏକ ଉତ୍କୃଷ୍ଟ ଗ୍ରନ୍ଥ ଭାବରେ କୁହାଯାଏ। ସନ୍ଥ ତୁଳସୀ ଦାସ ପାଦରେ ଚାଲି ଚାଲି ରାମଙ୍କର ସବୁ ପବିତ୍ର ସ୍ଥାନ ଗୁଡ଼ିକୁ ଯାଇଥିଲେ ଓ ଶେଷରେ କାଶୀଠାରେ ଗଙ୍ଗା କୂଳରେ ରହିଯାଇଥିଲେ। ତାପରେ ସେଠାରେ ସେ 1624 ମସିହାରେ ତାଙ୍କର ପରଲୋକ ହୋଇଥିଲା। ସେ ଦେହତ୍ୟାଗ କରିଥିଲେ। ତାପରେ ପଢିବା ଗୁରୁ ନାନକଙ୍କ ବିଷୟରେ। ଆମେ ଆଗରୁ ପଢିଛେ ଗୁରୁ ନାନକଙ୍କ ବିଷୟରେ। ସେ ହଉଛନ୍ତି କି ଗୁରୁ ନାନକ ହେଲେ ଶିଖ ଧର୍ମର ପ୍ରତିଷ୍ଠାତା। ଗୁରୁ ନାନକ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ସେ 1469 ମସିହାରେ ପଶ୍ଚିମ ପଞ୍ଜାବ, ଯୋଉଟା କି ବର୍ତ୍ତମାନ କଣ ପାକିସ୍ତାନ, ସେଠି ଗୋଟିଏ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପାର୍ସୀ ଓ ଆରବୀୟ ଭାଷା ପଢିଥିଲେ। କିଏ? ଗୁରୁ ନାନକ। ସେହି ସମୟରେ ମୁସଲମାନ ମାନେ ଭାରତକୁ ଘନ ଘନ ଆକ୍ରମଣ କରୁଥିଲେ। ହିନ୍ଦୁ ଧର୍ମ ଓ ମୁସଲମାନ ଧର୍ମରେ ବହୁତ ଆନ୍ଦୋଳନ ଚାଲିଥିଲା। ସବୁ ହିନ୍ଦୁ ଆଉ ମୁସଲମାନ ମାନଙ୍କ ଭିତରେ ସବୁବେଳେ ଯୁଦ୍ଧ ହଉଥିଲା। ସେଇଟାକୁ ଗୁରୁ ନାନକ ପସନ୍ଦ କରୁନଥିଲେ। ଆଉ ଆମର ହିନ୍ଦୁ ଧର୍ମରେ ଯେତେ ସବୁ କୁସଂସ୍କାର ଥିଲା ଆଗରୁ, ସେସବୁ ମଧ୍ୟ ଗୁରୁ ନାନକ ପସନ୍ଦ କରୁନଥିଲେ। ସେ କହୁଥିଲେ ଭଗବାନ ଏକ, ତାଙ୍କୁ ଭକ୍ତି କରିବା ଆଉ ନିଜର କାମ କରିବା ହଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ତାଙ୍କର ଏହି କଥା ହିନ୍ଦୁ, ମୁସଲମାନ ଓ ଅନ୍ୟାନ୍ୟ ଧର୍ମର ଲୋକମାନେ ଖୁବ ମାନୁଥିଲେ ଆଉ ସେ ତାଙ୍କର ଧର୍ମକୁ ଗ୍ରହଣ କରିଥିଲେ, ଯୋଉଟା କି ଶିଖ ଧର୍ମ। ତାଙ୍କ ଧର୍ମର ନାମ ହଉଛି ଶିଖ ଧର୍ମ ଆଉ ଧର୍ମ ଗ୍ରନ୍ଥର ନାମ ହଉଛି କଣ? ଗୁରୁ ଗ୍ରନ୍ଥ ସାହେବ। ତାପରେ ଦେଖିବା, ସେ 1538 ମସିହାରେ ତାଙ୍କର ଦେହତ୍ୟାଗ କରିଥିଲେ। ପିଲାମାନେ, ବର୍ତ୍ତମାନ ପଢିବା ମହମ୍ମଦ ଇକବାଲଙ୍କ ବିଷୟରେ। ମହମ୍ମଦ ଇକବାଲ କିଏ? ସେ ଆମର ଲୋକପ୍ରିୟ ଯୋଉ ଗୀତ ଯୋଉଟା ଅଛି, "सारे जहां से अच्छा हिंदुस्तान हमारा", ତାର ଲେଖକ ହଉଛନ୍ତି କିଏ? ମହମ୍ମଦ ଇକବାଲ। ସେ ଜଣେ ମୁସଲମାନ ହେଲା। ସେ ହଉଛନ୍ତି ଜାତିରେ ମୁସଲମାନ ଥିଲେ, କିନ୍ତୁ ଭାରତ ବର୍ଷ ତାଙ୍କ ଜନ୍ମଭୂମି ଥିଲା ବୋଲି, ମାନେ ସେ ଭାରତରେ ଜନ୍ମ ହୋଇଥିଲେ ବୋଲି ସେ ଆମ ଦେଶକୁ ଅତ୍ୟନ୍ତ ଭଲ ପାଉଥିଲେ, ଭାରତକୁ ବହୁତ ଭଲ ପାଉଥିଲେ। ସେ ପଞ୍ଜାବରେ 1873 ମସିହାରେ ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଲାହୋର କଲେଜରୁ ଏମଏ ପାସ୍ କରି ସେଠାରେ ସେ ଅଧ୍ୟାପକ ହୋଇଥିଲେ। ତାପରେ ସେ ୟୁରୋପ ଯାଇ ଅନେକ ପାଠ ପଢିଥିଲେ ଆଉ ପୁଣି ଭାରତକୁ ଆସି ପୁଣି ଅଧ୍ୟାପକ ହୋଇଥିଲେ। ସେହି ସମୟରେ ସେ ଅନେକ ଉର୍ଦ୍ଦୁ କବିତା ଲେଖି 1922 ମସିହାରେ ଭାରତ ସରକାର ଠାରୁ ନାଇଟ ଉପାଧି ପାଇଥିଲେ। ସେ ଜଣେ ଜାତୀୟ କବି ଥିଲେ ଓ ତାଙ୍କ କବିତା ଗୁଡିକ ଦେଶ ପ୍ରେମର କବିତା ଥିଲା। ତାପରେ ପଢିବା ରବୀନ୍ଦ୍ରନାଥ ଠାକୁରଙ୍କ ବିଷୟରେ। ଜାଣିଛ, ରବୀନ୍ଦ୍ରନାଥ ଠାକୁର ବିଶ୍ୱକବି। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଆମେ କହୁ। ରବୀନ୍ଦ୍ରନାଥ ବିଶ୍ୱକବି ଭାବରେ ପରିଚିତ। ତାଙ୍କର କବିତା ଗୁଡିକ ଅତ୍ୟନ୍ତ ଉଚ୍ଚ କୋଟିର ଥିଲା। ଗୀତାଞ୍ଜଳି ନାମକ ଏକ କବିତା ଯୋଗୁଁ 1913 ମସିହାରେ ସେ ସାହିତ୍ୟ ପାଇଁ ପୃଥିବୀର ଶ୍ରେଷ୍ଠ ପୁରସ୍କାର, ଯୋଉଟା କି ନୋବେଲ ପୁରସ୍କାର, ସେ ପାଇଥିଲେ। ସେ 1862 ମସିହାରେ କଲିକତାର ଜୋରେସ୍କ ଠାରେ ଜନ୍ମ ହୋଇଥିଲେ। ପିଲାଦିନରୁ ସେ କୌଣସି ବିଦ୍ୟାଳୟରେ ପାଠ ପଢୁନଥିଲେ, ମାନେ ସେ ଘରୋଇ ଭାବରେ ପାଠ ପଢିଥିଲେ। ସେ ଘରୋଇ ଭାବରେ ପଢି କଣ କଣ ଜାଣିଥିଲେ? ସଂସ୍କୃତ, ଇଂରାଜୀ, ଜ୍ୟୋତିର୍ବିଜ୍ଞାନ ଏଇସବୁ ପାଠ ସେ ପଢିଥିଲେ। 7 ବର୍ଷ ବୟସରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ଅତି ଛୋଟବେଳୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ସେଥିପାଇଁ ସେ ବିଶ୍ୱକବି ହେଇଯାଇଛନ୍ତି। 1878 ମସିହାରେ ଇଂଲଣ୍ଡ ଯାଇଥିଲେ, ମାତ୍ର ପୁଣି ସେ ନିଜ ଦେଶକୁ ଫେରିକି ଆସିଥିଲେ। ସେ ଅନେକ ଗଳ୍ପ, ନାଟକ, ଉପନ୍ୟାସ ଓ କବିତା ସବୁ ଲେଖିଛନ୍ତି। ପ୍ରାୟ 700 କବିତାକୁ ସେ ଗୀତର ସ୍ୱର ଦେଇଛନ୍ତି। ତାଙ୍କର ସମସ୍ତ କବିତାରେ ପ୍ରକୃତିର ବର୍ଣ୍ଣନା ସହିତ ଈଶ୍ୱରଙ୍କୁ ଭଲ ପାଇବା ବିଷୟରେ କୁହାଯାଇଛି। ଆମର ସ୍ୱାଧୀନ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ସେ ହିଁ ରଚନା କରିଥିଲେ। 1912 ମସିହାରେ ସେ ପୁଣି ଇଂଲଣ୍ଡ ଓ ଆମେରିକା ଯାଇଥିଲେ ଓ ସେଠାରେ ଅନେକ ଭାଷଣ ସବୁ ଦେଇଥିଲେ। ଏସବୁ ପରେ ସାଧନା ନାମକ ପୁସ୍ତକରେ ପ୍ରକାଶିତ ହୋଇଥିଲା। 1901 ମସିହାରେ ସେ କଲିକତା ନିକଟରେ ଶାନ୍ତି ନିକେତନ ପ୍ରତିଷ୍ଠା କରିଥିଲେ। ଆମେ ପଢିଛେ ଆଗରୁ, ଶାନ୍ତି ନିକେତନରେ ପ୍ରକୃତି ମଧ୍ୟରେ ପାଠ ପଢାଯାଏ। ସେ ତାକୁ ଆମର ରବୀନ୍ଦ୍ରନାଥ ଠାକୁର ପ୍ରତିଷ୍ଠା କରିଥିଲେ। ପରେ ସେଠାରେ ବିଶ୍ୱଭାରତୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 80 ବର୍ଷ ବୟସରେ 1941 ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ। ଏବେ ପଢିବା ଆମର ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ବିଷୟରେ। ଦେଖିବା, ସାରା ପୃଥିବୀରେ ଶ୍ରୀ ଅରବିନ୍ଦଙ୍କୁ କେହି କେହି ମହାଯୋଗୀ, ଆଉ କେତେ ଜଣ ମହା ବିଦ୍ୱାନ, ଆଉ କେତେ ଜଣ ମହାବିପ୍ଳବୀ, ଆଉ ଆଉ କେତେ ଜଣ ଅବତାରୀ ପୁରୁଷ ବୋଲି ମଧ୍ୟ କୁହନ୍ତି। ଏସବୁ ଯାହା କୁହାଗଲା, ମହାଯୋଗୀ, ମହାବିଦ୍ୱାନ, ମହାବିପ୍ଳବୀ, ଅବତାରୀ ପୁରୁଷ, ଏ ସବୁ ସତ କଥା। ସେ ଏକାଧାରରେ ସବୁ ସେଇଆ ଥିଲେ। ସେ ଲେଖିଛନ୍ତି, ମଣିଷ ଏକ ନୂଆ ପ୍ରକାର ମଣିଷ ହେବ। ଆମେ ଯୋଉ ମଣିଷ ଏବେ ଅଛୁ, ଆଗକୁ ଗୋଟେ ନୂଆ ପ୍ରକାରର ମଣିଷ ହେବ। ଜେଲି ଫିସ୍ ବା ମାଛ ପରେ ଯେମିତି ଧୀରେ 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 ନୂଆ ନୂଆ ଜୀବ ସବୁ ସୃଷ୍ଟି ହୋଇ ଶେଷରେ ମଣିଷରେ ପରିଣତ ହୋଇଯାଇଛି, ସେହିପରି ପରେ ମଣିଷ, ଆମେ ଯୋଉ ମଣିଷ ଅଛୁ, ପରେ ମଧ୍ୟ ପୃଥିବୀରେ ଆଉ ଏକ ନୂଆ ପ୍ରକାରର ମଣିଷ ଜାତି ସୃଷ୍ଟି ହେବ। ସେ ଜାତିଟା କେମିତି ହବ କହିଲ? ସେ ବୁଢା ହବନି, ତାକୁ ଆଉ ରୋଗ ହବନି, ତାକୁ ଆଉ ଭୋକ ଲାଗିବନି। ବୁଝୁଛ? ଦେଖ, ସେମାନଙ୍କର ଦେହ ଆଉ ବୁଢା ହେବ ନାହିଁ, ରୋଗ ହେବ ନାହିଁ, ମନରେ ଅସୀମ ଜ୍ଞାନ ଓ ପ୍ରାଣରେ ଅମାପ ଶକ୍ତି ରହିବ। ଏ ପୃଥିବୀ ବର୍ତ୍ତମାନ ଭଳି ଦୁଃଖ ଯନ୍ତ୍ରଣାରେ ଆଉ ଭରା ହୋଇ ରହିବ ନାହିଁ। ମଣିଷ ଅମରତ୍ୱ ଲାଭ କରି ଭଗବାନ ହୋଇଯିବ। ମାନେ ଏ ପୃଥିବୀଟା ପୁରା ପରିବର୍ତ୍ତନ ହେଇଯିବ, ଆମେ ସବୁ ଭଗବାନ ହୋଇଯିବା, ମାନେ ମଣିଷ ମାନେ ଭଗବାନ ହୋଇଯିବେ। ଏଇ ପୃଥିବୀ ଏକ ନୂଆ ପୃଥିବୀରେ ପରିବର୍ତ୍ତନ ହୋଇଯିବ। ଏସବୁ ହୋଇପାରିବ କେତେ ଶୀଘ୍ର ହୋଇପାରିବ? ଯେତେ ଶୀଘ୍ର ମନୁଷ୍ୟ ଚାହିଁବ। ସେଥିପାଇଁ ସେ ତାଙ୍କ ଲେଖା ମାଧ୍ୟମରେ ଅନେକ ବାଟ ବତାଇ ଦେଇଯାଇଛନ୍ତି। ଯାହା ସେ ନିଜେ ଦେଖୁଛନ୍ତି, ଅନୁଭବ କରିଛନ୍ତି, ନିଜେ ଯାହା ହୋଇପାରିଛନ୍ତି, ସେଇ ସବୁ କଥା ସେ ଲେଖି ଯାଇଛନ୍ତି। ତାଙ୍କ ଲିଖିତ ଅନେକ ପୁସ୍ତକ ମଧ୍ୟରୁ ଦିବ୍ୟ ଜୀବନ, ସାବିତ୍ରୀ ମହାକାବ୍ୟ, ଯୋଗ ସମନ୍ୱୟ, ମା, ମାନବ ଯୁଗଚକ୍ର, ଭାରତୀୟ ସଂସ୍କୃତିର ଆଧାର ଇତ୍ୟାଦି ପ୍ରଧାନ। ଶ୍ରୀ ଅରବିନ୍ଦ 1872 ମସିହା ଅଗଷ୍ଟ 15 ତାରିଖରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଡାକ୍ତର କୃଷ୍ଣଧନ ଘୋଷ ଇଚ୍ଛା ଥିଲା, ତାଙ୍କ ବାପାଙ୍କର ଇଚ୍ଛା ଥିଲା ଶ୍ରୀ ଅରବିନ୍ଦ ଲଣ୍ଡନ ଦେଶର ଧାରାରେ ପାଠ ପଢନ୍ତୁ, ହେଲା। ତାପରେ ପାଠ ପଢିକି କଣ ହେବେ, ବଡ ହେଇକି ଅଫିସର ହୁଅନ୍ତୁ। ତାଙ୍କ ବାପାଙ୍କର ଏଇ ଇଚ୍ଛା ଥିଲା। ତେଣୁ ତାଙ୍କର ପିଲାଦିନ ବିଲାତରେ କଟିଥିଲା। 1879 ମସିହାରେ ଶ୍ରୀ ଅରବିନ୍ଦ ତାଙ୍କର ଦୁଇ ଭାଇ ଓ ଭଉଣୀ ସହ ଇଂଲଣ୍ଡ ଯାଇଥିଲେ। ସେଠାରେ ଘରୋଇ ଭାବରେ ଶିକ୍ଷା ଲାଭ କଲା ପରେ 1884 ମସିହାରେ ଲଣ୍ଡନର ସେଣ୍ଟ ପଲ ସ୍କୁଲରେ ପଢିଥିଲେ। ତାପରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢିଲେ। ତାଙ୍କର ଅସାଧାରଣ ବୁଦ୍ଧି ଓ ଅଦ୍ଭୁତ ସ୍ମରଣ ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ସେଠାରେ ସେ ଇଂରାଜୀ, ଲାଟିନ, ଗ୍ରୀକ, ଜର୍ମାନୀ ଇତ୍ୟାଦି ଭାଷାରେ ଜ୍ଞାନ ହାସଲ କରିଥିଲେ। ସେଠାରେ ଥାଇ ସେ ଭାରତରେ ଇଂରେଜ ମାନଙ୍କର ଅନ୍ୟାୟ ଶାସନ କଥା ଜାଣିପାରିଥିଲେ। ସେହି ଦିନଠାରୁ ନିଜ ମାତୃଭୂମିକୁ କିପରି ସ୍ୱାଧୀନ କରିବେ, ସେଥିପାଇଁ ନିଜର ଲେଖା ମାଧ୍ୟମରେ ସେ ଚେଷ୍ଟା ଚଳାଇଲେ। ତାପରେ 1893 ମସିହାରେ ସେ ଭାରତକୁ ଫେରିଲେ। ଭାରତକୁ ଫେରି ଆସି କଣ କଲେ? ବରୋଦା କଲେଜରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। ତାପରେ 1906 ମସିହାରେ ସେ ବରୋଦା ଛାଡି କଲିକତା ଆସିଲେ। ସେହିଦିନ ଠାରୁ ଆରମ୍ଭ ହୋଇଗଲା ତାଙ୍କର ସ୍ୱାଧୀନତା ପାଇଁ ସଂଗ୍ରାମ। ତାପରେ ଆଗକୁ କଣ ହେଲା, ଆମେ ପର ବିଷୟରେ ପଢିବା। ପିଲାମାନେ, ଆଜି ଆମର ଏଇ ଭାରତର ବିଚିତ୍ର ବିଦ୍ୟାଟି ସରିଯାଇଛି। ଏ ବିଷୟଟି ତୁମେମାନେ ଆକୁ ଭଲ ଭାବରେ ପଢି ଦେଇଥିବ। ମୁଁ ୟାର ନୋଟ ଆଜି ଲେଖିକି ପଠେଇଦେବି। ତୁମେ ସାମାଜିକ ଖାତାରେ ଲେଖିବ ଆଉ ତାକୁ ଭଲ ଭାବରେ ମନେ ରଖିନେବ। ଧନ୍ୟବାଦ।